ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ଇୟର୍ର ପଲିଟିକାଲ୍ ସାଇନ୍ସ, ଯେଉଁମାନଙ୍କର ଅନର୍ସ ଅଛି, ସେଇ କ୍ଲାସ୍ଟି ଆଜି ଆମେ କରିବା। ୟୁନିଟ୍ ଥାର୍ଡ଼ IT କରିବା, ରାଜନୀତି ତତ୍ତ୍ୱ ଓ ଅଭ୍ୟାସ। ଆଉ ଲିଙ୍କଟି ସାଙ୍ଗମାନଙ୍କୁ ସେୟାର କରିଦିଅ। ଆମେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେତେ ପିଲା ଯୋଡ଼ି ହେବେ ଆମକୁ ସେତେ ପଢ଼ିବାକୁ ଭଲ ଲାଗିବ। ତେଣୁ ଲିଙ୍କଟି ସେୟାର କରିଦିଅ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଯେଉଁମାନେ କରିନ, ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ବଛା ବଛା ୟୁନିଟ୍ ଆଜି କରିବା ଆମେ। କୋଶ୍ଚିନ୍ ନମ୍ବର 1, ବ୍ୟକ୍ତିବାଦ ଡ୍ୟାସ୍ର ଏକ ମୌଳିକ ଉପାଦାନ। ବ୍ୟକ୍ତିବାଦ ଉଦାରବାଦର ଏକ ମୌଳିକ ଉପାଦାନ। କୋଶ୍ଚିନ୍ ନମ୍ବର 2, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ବୋଲି କୁହାଯାଏ। ବିଶୁଦ୍ଧ ଗଣତନ୍ତ୍ର। 3, ରାଜନୈତିକ ସମାନତା ଡ୍ୟାସ୍ ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ। ପ୍ରକ୍ରିୟାଗତ। କୋଶ୍ଚିନ୍ ନମ୍ବର 4, ଉଦାରବାଦ ମୂଳ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଉଦାରବାଦ ମୂଳ ଲାଟିନ୍ ଶବ୍ଦ ଲିବରରୁ ଆସିଅଛି। ଲିବରର ଅର୍ଥ ସ୍ୱାଧୀନତା। କୋଶ୍ଚିନ୍ ନମ୍ବର 5, ଉଦାରବାଦ ଡ୍ୟାସ୍ ପ୍ରକାରର। ଉଦାରବାଦ ଦୁଇ ପ୍ରକାରର। ପ୍ଲେବିସାଇଟ୍ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ପ୍ଲେବିସାଇଟ୍ ପ୍ଲେବିସିଟମ୍ରୁ ଆସିଅଛି। କୋଶ୍ଚିନ୍ ନମ୍ବର 7, ପ୍ଲେବିସାଇଟ୍ ଶବ୍ଦର ଅର୍ଥ କ'ଣ? ଆଉ ଭୋଟରଙ୍କୁ ନିବେଦନ। ପ୍ଲେବିସାଇଟ୍ର ଅର୍ଥ ହେଉଛି ଭୋଟରଙ୍କୁ ନିବେଦନ। କୋଶ୍ଚିନ୍ ନମ୍ବର 8, ଗଣତନ୍ତ୍ର ଅଯୋଗ୍ୟତାର ଶାସନ ବୋଲି ଡ୍ୟାସ୍ଙ୍କ ମତ। ଫାଗେଟ୍। ଏଇଟା କି +2ରେ ଥିଲା ଆମର ଏ ଚାପ୍ଟରଟି। ଦେଖିବା କୋଶ୍ଚିନ୍ ନମ୍ବର 9, ଡ୍ୟାସ୍କୁ ସଂଖ୍ୟା ଗରିଷ୍ଠ ଶାସନ ବୋଲି କୁହାଯାଏ। ଗଣତନ୍ତ୍ର ବା ଡେମୋକ୍ରେସିକୁ ସଂଖ୍ୟାଗରିଷ୍ଠ ଶାସନ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 10, ନିର୍ବାଚନ ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ପରୋକ୍ଷ ଗଣତନ୍ତ୍ରର ମୁଖ୍ୟ ନୀତି। କୋଶ୍ଚିନ୍ ନମ୍ବର 11, ଡ୍ୟାସ୍ ଦେଶ ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ପରିଚିତ। ଭାରତ। କୋଶ୍ଚିନ୍ ନମ୍ବର 12, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। କୋଶ୍ଚିନ୍ ନମ୍ବର 13, ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କୋଶ୍ଚିନ୍ ନମ୍ବର 14, ଭାରତରେ ଡ୍ୟାସ୍ ପ୍ରକାର ଗଣତନ୍ତ୍ର ପ୍ରଚଳିତ। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। କୋଶ୍ଚିନ୍ ନମ୍ବର 15, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। କୋଶ୍ଚିନ୍ ନମ୍ବର 16, ଗଣୋଦ୍ୟୋଗ ଡ୍ୟାସ୍ ଗଣତନ୍ତ୍ରର ଏକ ମାଧ୍ୟମ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ପିଲାମାନେ, ତମେ ଏଇ ଯେଉଁ କୋଶ୍ଚିନ୍ ନମ୍ବର ସବୁ ନୋଟ୍ କରନା, କେବଳ କୋଶ୍ଚିନ୍କୁ ହିଁ ଦେଖ। ତାର କୋଶ୍ଚିନ୍ ନମ୍ବର 17, ଗଣୋଦ୍ୟୋଗର ଅର୍ଥ ଡ୍ୟାସ୍। ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ତାର 18, ଆମେରିକାର ନୂତନ ସମ୍ବିଧାନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହେଲା। 1789 ମସିହାରେ କାର୍ଯ୍ୟକାରୀ ହେଲା। ତାର 19, ମୁଁ ହେଉଛି ରାଷ୍ଟ୍ର, I M the state ଡ୍ୟାସ୍ଙ୍କ ଉକ୍ତି ଥିଲା। ଚତୁର୍ଦ୍ଦଶ ଲୁଇ, ଚତୁର୍ଦ୍ଦଶଙ୍କ ଲୁଇ ଥିଲା ମୁଁ ହେଉଛି ରାଷ୍ଟ୍ର। ତା ଦେହ କୋଶ୍ଚିନ୍ ନମ୍ବର 20, ଫରାସୀ ରାଷ୍ଟ୍ର ବିପ୍ଳବ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ 1789ରେ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 21, ଗଣତାନ୍ତ୍ରିକ ଯୁଗ ଭାବେ ଡ୍ୟାସ୍ ଶତାବ୍ଦୀ ପରିଚିତ। ବିଂଶ ଶତାବ୍ଦୀ। ବିଂଶ ଶତାବ୍ଦୀକି ଆମେ ଗଣତନ୍ତ୍ର ଯୁଗ ବୋଲି କହିଥାଉ। Very important question. Question number 22, ପାକିସ୍ତାନର ସାମରିକ ଶାସକ ଆୟୁବ ଖାଁ ନିଜ ଶାସନକୁ ଡ୍ୟାସ୍ ନାମରେ ଅଭିହିତ କରିଥିଲେ। ମୌଳିକ ଗଣତନ୍ତ୍ର। କୋଶ୍ଚିନ୍ ନମ୍ବର 23, ଡ୍ୟାସ୍ ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା। 1776 ମସିହାରେ। ତାର କୋଶ୍ଚିନ୍ ନମ୍ବର 24, ଡ୍ୟାସ୍କୁ ଗଣତନ୍ତ୍ରର ସର୍ବପୁରାତନ ଢାଞ୍ଚା ବା ନମୁନା କୁହାଯାଏ। ପ୍ରାଚୀନ ଗଣତନ୍ତ୍ରକୁ। କୋଶ୍ଚିନ୍ ନମ୍ବର 25, ଡ୍ୟାସ୍ ବିକାଶଶୀଳ ଗଣତନ୍ତ୍ରର ସମର୍ଥକ ଥିଲେ। ରୁଷ। ତାପରେ 26, ଜନସାଧାରଣଙ୍କ ଇଚ୍ଛା ହେଉଛି ଈଶ୍ୱରଙ୍କ ଇଚ୍ଛା ବୋଲି ଡ୍ୟାସ୍ଙ୍କର ମତ ଥିଲା? ରୁଷୋଙ୍କର ମତ। କ୍ୱେଶ୍ଚିନ୍ ନମ୍ବର 27, ଡ୍ୟାସ୍ କ୍ଷମତାର ପୃଥକୀକରଣ ତତ୍ତ୍ୱ ଅବତାରଣ କରିଥିଲେ? ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ କ'ଣ କରିଥିଲେ? ପୃଥକୀକରଣ ତତ୍ତ୍ୱ ଅବତାରଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 28, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଇଂଲଣ୍ଡରେ ଡ୍ୟାସ୍ ମସିହାରେ ପ୍ରଚଳନ ହୋଇଥିଲା? 1928 ମସିହାରେ। ଗୌରବମୟ ବିପ୍ଳବ ଇଂଲଣ୍ଡରେ ଡ୍ୟାସ୍ ମସିହାରେ ହୋଇଥିଲା? ଗୌରବମୟ ବିପ୍ଳବ ଇଂଲଣ୍ଡରେ 1688ରେ ମସିହାରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 30, ପ୍ରଥମେ ଡ୍ୟାସ୍ଙ୍କ ଦ୍ୱାରା ଗଣତନ୍ତ୍ର ଶବ୍ଦଟି ବ୍ୟବହୃତ ହୋଇଥିଲା? ପ୍ରଥମେ ହେରୋଡୋଟସ୍ଙ୍କ ଦ୍ୱାରା ଗଣତନ୍ତ୍ର ଶବ୍ଦଟି ବା ଡେମୋକ୍ରେସି ଶବ୍ଦଟି ବ୍ୟବହୃତ ହୋଇଥିଲା। ଆଜି ଆମେ 30ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ଲିଙ୍କଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏଇଭଳି ଆଉ ସବୁ ଚାପ୍ଟରର କଭର୍ କରିବା ଏବଂ ଅନ୍ୟ ଚାପ୍ଟର ମଧ୍ୟ ଆମେ ଦେଖିବା।